ମୁଁ ଏଠି ସିଧାସଳଖ ଭାବରେ କହିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଘୋଡ଼ା ବେପାରରେ ନିଜେ ଲିପ୍ତ ଅଛନ୍ତି। ତେଣୁ ଇଏ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି ସାରା ଓଡ଼ିଶାରେ। ଏଇଭଳି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ବିଧାୟକମାନଙ୍କୁ ଫୋନ୍ କରି, ବିରୋଧୀ ଦଳର ବିଧାୟକମାନଙ୍କୁ ତାଙ୍କୁ ପାଖକୁ ଡାକି ତାଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। କିନ୍ତୁ ତଥାପି ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ଭୋଟ ଦେବେ ଏବଂ ବିଜୁ ଜନତା ଦଳର କର୍ମୀମାନେ କହିଲେଣି ଯେ ଯିଏ ଭୋଟ ନ ଦେବ, ତା ଏରିଆରେ ବିଜୁ ଜନତା ଦଳର କର୍ମୀମାନେ ସେ ବିଧାୟକକୁ ପୁରେଇ ଦେବେ ନାହିଁ। ତେଣୁ ବିଜୁ ଜନତା ଦଳର କର୍ମୀ ଏବଂ ଶୁଭେଚ୍ଛୁଙ୍କ ଚାପ ଏବଂ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଏବଂ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଆମେ ରେ ନିଶ୍ଚିତ ଭାବରେ ସମସ୍ତ ବିଧାୟକମାନେ ଭୋଟ ଦେବେ। ଏବଂ ଯୋଉ ବିଜେପି ଯୋଉ ଘୋଡ଼ା ବେପାର କରିବା ପାଇଁ ତାଙ୍କର 22 ଜଣ ସଦସ୍ୟରେ ସେ ଚାହୁଁଛନ୍ତି ତାକୁ 30 କରିବା ପାଇଁ। ଘୋଡ଼ା ବେପାର କିଏ କରୁଛି? ଆମ କମନ୍ କ୍ୟାଣ୍ଡିଡେଟ୍ର ଭୋଟ 35, ତାଙ୍କ ପାଖରେ ଅଛି 22। ଘୋଡ଼ା ବେପାର କରିକି ଜିତିବା ପାଇଁ ଚାହୁଁଛନ୍ତି। ଏଇଟା ଗୋଟେ କଳା ଦିବସ ହବ।